समस्त को मोर नमस्कार। आमर बड़ भाई देव भाई आपण मन को ब्रीफ कर खाली आपन को घटनाक्रम कहीदे। गत 14 तारीख राति घटना घटला। गुरुवंश सिंह एवं तांकर बांधवी जहाँ क्षेत्र निर्बंध सरी कह अंकिता प्रधान किसी व्यक्ति द्वारा आक्रमण शिकार हेले राति गोटाए भरतपुर थाना रे कंप्लेन देवाक गले। कंप्लेन देवाक जिबा अवसर रे जहाँ सब घटना घटी आपणकर गणमाध्यम एवं सोशल मीडिया रे किसी कथा आसी जदिना संपूर्ण कथा आसी किसी कथा आसी किए जाए थाना को राति जी निर्यातित हुए जी अत्याचारित हुए जी अकल पड़ी थाए बा कौन सी लाछन शिकार होता है सी ही थाना को जीव राति अधरे। राति अधरे थाना को गलापर थाना रे जो भाई भाव में साज्य सहयोग मिलवा कथा ताहा मिललानी बर अकथन निर्यातना दिगला बोली परवर्ती समय पीड़िता निजे गणसामुख्य सम्मुखें बयान देखें। यूर अनुमान करेतु 14 तारीख रात घटना घटला 15-16 दुई दिन ता पर 17 तारीख में मान्यवर प्रधानमंत्री ओडिशा गस्त थिला हुए तो एभरी एक संवेदनशील घटना को लोकलोचन रु दूरे दवापाई हटे दवापाई बा लोकलोचन को न आणवापी गोटे विधिवत षड़यंत्र जहाँकि सरकार ज्ञात सारे होता बोली स्पष्ट अनुभव करी स्पष्ट अनुमेय कहीं जितेबले 15 तारिखे कोर्ट फॉरवर्ड करागला से जमीन पे दरखास्त दे तल कोर्टे रिजेक्ट होगा 18 तारिख दिन से जमीन प्राप्त हेले से प्रधानमंत्री गस्त कार्यक्रम 17 तारिख सरी जा हाईकोर्ट जमीन देवा पूर्व जदि यह सरकार गोचर नाला तेल 18 तारिख दिन कहीं पांच जन पुलिस को सस्पेंड कले। 14 तारिख रे घटना घटला 18 तारिख दिन हाईकोर्ट जमीन देवा पूर्व से पांच जन पुलिस कहीं सस्पेंड कले कि आधार अच्छी करेंगे कि ज्ञात सारे घटी ताकू लोकलोचन अधिका जमी विस्फोरण न हो से गोटे निष्पत्ति नहीं या तो जुक्ति तेणुक जिते सस्पेंड कले मान्यवर हाईकोर्ट निर्देश कमे जिते से एम्स चिकित्सित होगा जाते से एम्स से आघातप्राप्त होती हम तो जव भांगी आमर पूर्वतन मंत्री अशोक पंडा और आमर मान्यवर विधायक आमर अंतनारायण जेना और आमर मान्यवर विधायक बापू राउत एवं मेयर मैडम एम समस्ते पीड़िता को देखा कराइले से स्पष्ट भाव एम्स घोषणा अच्छी जे से पीड़िता आक्रमण शिकार होती जॉ मध्य भांगी अवस्था खराब होती। प्रश्न उठू जे मान्यवर उच्च न्यायालय बेल दबा पर्यंत विशेष भाव लोकलोचन को आसी नथिला किंतु 17 तारीख दिन एक जातीय गणमाध्यम को भुवनेश्वर उच्चपदस्थ पुलिस अफिसर जणे भरतपुर थाना रो केस संपर्क रे भरतपुर थाना को क्लीन चिट देसंदी या कोन मिथ्या या भी सत्य तेणुक ये सब घटना जो घटी ये सारा भारत वर्ष रे गोटे आलोड़न सृष्टि होती। कोलकाता रा आर्जेकर हॉस्पिटल रा घटना जो भाई घटी जो प्रबल प्रतिक्रिया सृष्टि भारत वर्ष रे एठी मध्य मान्यवर सरकार से प्रतिक्रिया सामिल होती किंतु कही दे पर बुद्धि न दिशे घर को न्याय रे जितेबले कालकाटा घटना को से विरोध करुछन निंदा करुछन समग्र भारत वर्ष निंदा करी आज मध्य ये जो भरतपुर घटना रे जेते समग्र भारत वर्ष निंदा करुछी
ସେତେବେଳେ ଇଏ କଥାକୁ ଘୋଡ଼େଇବାକୁ କାହିଁକି ଯାଉଛନ୍ତି, କେମିତି ଘୋଡ଼ଉଛନ୍ତି ତା'ର କେତୋଟି ଉଦାହରଣ ମୁଁ ଆପଣଙ୍କ ଆଗରେ ଦେଉଛି। ପ୍ରଥମ ଉଦାହରଣ ହେଉଛି ରାତି ଗୋଟେରୁ ପାଞ୍ଚଟା ଭିତରେ ଥାନାରେ ପୀଡ଼ିତା ଯେଉଁ କଥାବାର୍ତ୍ତା କରୁଥିଲେ, ଜଣେ ବ୍ରେଭ୍ ଗାର୍ଲ କହିଲେ ଭୁଲ ହେବନି, ଯଦି ଆଉ କିଏ ହେଇଥାନ୍ତା ସେତେବେଳେ ତାଙ୍କୁ କିଛି ଆୱାର୍ଡ଼ ବି ଦିଆଯାଆନ୍ତାଣି। ତାଙ୍କର ଫଟୋ ବା ଭିଡ଼ିଓ ବାହାରକୁ କେମିତି ଆସିଲା ସୋସିଆଲ ଗଣମାଧ୍ୟମକୁ, ଯଦି ସରକାରୀ ପ୍ରାୟୋଜିତ ନ ହେଇଥିବ ତାହେଲେ ଯେଉଁ ଭିଡ଼ିଓ ରେକର୍ଡିଂ କରାଯାଇଥିବ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା କାହା ଦ୍ୱାରା ସେଠି ଉପସ୍ଥିତ ପୋଲିସଙ୍କ ତରଫରୁ, ଇଏ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଅଙ୍କିତା ପ୍ରଧାନ ଜଣେ ଭଲ ଲୋକ ନୁହନ୍ତି, ଭଲ ଝିଅ ନୁହନ୍ତି, ପ୍ରମାଣ କରିବାକୁ ଯେଉଁ ତାଙ୍କ ମୁଖପାତ୍ର ଏବଂ ତାଙ୍କର ସୋସିଆଲ ମିଡ଼ିଆର ସାହାରା ନେଉଥିବା ବା ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ସାରା ଦେଶକୁ ଗୁମରାହ କରୁଥିବା ଯେଉଁ ଅଛନ୍ତି ସେମାନଙ୍କର ସାହାରା ନେଇ ଏ ଭିଡ଼ିଓ କେମିତି ପ୍ରଦର୍ଶିତ ହେଲା ପ୍ରଥମ କଥା, ଏବଂ ଯେଉଁ ବାର୍ରେ ସେମାନେ ଖାଉଥିଲେ ତାକୁ ପୋଲିସ ଜବତ କରିଛି ସେଇ ବାର୍ର CCTV ଫୁଟେଜ ବାହାରୁ କେମିତି ଆସିଲା, ଏବଂ ଯେଉଁ ଘଟଣା ଯେତେବେଳେ ସେଇ ପିଲାମାନଙ୍କ ଦ୍ୱାରା ସେ ଆକ୍ରମଣ ଶିକାର ହେଉଛନ୍ତି ଯେଉଁ ଫୁଟେଜ ଆସୁଛି ସେ ଝିଅ ତାର ଯୁକ୍ତି ରଖିଲା ବେଳେ ଯେତିକି କଥା ସେତିକି ହେଉଛି ମାଡ଼ ଖାଇଲା ବେଳେ କାଟିଦେଇକି ତାକୁ ଗଣମାଧ୍ୟମ କିଏ ଦେଉଛି, ଏସବୁ କଥା ସରକାରଙ୍କ ପ୍ରାୟୋଜିତ ନା ନାହିଁ ଏ କଥା ଓଡ଼ିଶାବାସୀ ବିଚାର କରିବେ, ଏବଂ ସେ କ'ଣ ଖାଉଥିଲେ, କେମିତି ବସିଥିଲେ, କେମିତି ଚାଲୁଥିଲେ, କେମିତି କହୁଥିଲେ, କେମିତି ଡ୍ରେସ୍ ପିନ୍ଧିଛନ୍ତି, ଏସବୁ କଥା ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସାହାଯ୍ୟ ବିନା ଏ କଥା ସମ୍ଭବ ନୁହେଁ। ଏବଂ ଆଜି ପ୍ରଗତିବାଦୀରେ ଗୋଟେ ନ୍ୟୁଜ୍ ଆସିଛି, କ୍ରିଷ୍ଣା ମହାନ୍ତି ସେ ମଧ୍ୟ ୟାକୁ ବହୁ ଜୋରେ ନିନ୍ଦା କରିଛନ୍ତି, ସ୍ୱାଧୀନତା ସଂଗ୍ରାମୀ। ଏବଂ ଆହୁରି ଖବର ଆସୁଛି ଆଜି ସମସ୍ତ ଗଣମାଧ୍ୟମ ସମସ୍ତେ ତୀବ୍ର ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ବିଭିନ୍ନ ଜାଗାରେ ଆନ୍ଦୋଳନ ମୁଣ୍ଡ ଟେକିଛି। ସେତିକିବେଳେ ଜଣେ ମହିଳା ସାହସ ସହିତ ଯେତେବେଳେ ଦୁର୍ବୃତ୍ତମାନଙ୍କୁ ସାମ୍ନା କରୁଛନ୍ତି ତାଙ୍କର ସାହସିକତାକୁ ସାବାସୀ ଦେବା ପରିବର୍ତ୍ତେ ତାଙ୍କୁ ଭିନ୍ନ ଭାବରେ ଚିତ୍ରଣ କରିବାର ଯେଉଁ ପ୍ରୟାସ, ଇଏ କ'ଣ ସୁଭଦ୍ରାଙ୍କ ପ୍ରତି, ମାଆମାନଙ୍କ ପ୍ରତି, ଯେତେବେଳେ ସୁଭଦ୍ରା କଥା ଆମେ କହୁଛୁ ଏବଂ ମାଆମାନଙ୍କୁ ସଶକ୍ତ କରିବାର କଥା କହୁଛୁ ସେତେବେଳେ ତାଙ୍କ ପ୍ରତି ଏହା ଗୋଟେ ଅପମାନ ନୁହେଁ କି? ଏ କଥାର ଉତ୍ତର ଦେଇପାରିବେ କି ସରକାରୀ ଦଳ? ତେଣୁ ତାଙ୍କୁ ଆମେ କହିବାର କଥା, ଦାବି କରିବାର କଥା ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ। ଯେଉଁ କଥା ସେମାନେ ଘୋଷଣା କରୁଛନ୍ତି ଯେ ଆମେ ଆକ୍ସନ୍ ନେବୁ, ଆକ୍ସନ୍ ନେଉଛୁ, ଆକ୍ସନ୍ ନେବୁ, ଏଥିରେ କିଛି ହେବନି। କାହିଁକି ଆକ୍ସନ୍ ନେଲେ କିଛି ହେବନି? ଯେତେବେଳେ ରାଜ୍ୟପାଳଙ୍କର ପୁଅ ଘଟଣା ଘଟେଇଲା, ଯେତେବେଳେ ସରକାର ତାଙ୍କର କହିଲେ ମାନ୍ୟବର ମନ୍ତ୍ରୀ ଯେ ଜିଲ୍ଲାପାଳଙ୍କୁ ଆମେ ତଦନ୍ତ ଦାୟିତ୍ୱ ଦେଇଛୁ, 15 ଦିନ ଭିତରେ ରିପୋର୍ଟ ଆସିବ, କିନ୍ତୁ 15 ଦିନ ଯାଇ ଅନେକ 15 ଦିନ ଗଲାଣି ରିପୋର୍ଟ ଆସୁନି, ସେହିଭଳି ଏ ଘଟଣାକୁ ଚାପି ଦେବାର ଅପପ୍ରୟାସ କରାଯାଉନ୍ତ ନା? ତେଣୁ ଯେତେବେଳେ ଜନସାଧାରଣଙ୍କ ଉଦ୍ବେଗ ଆଉ ଉଦ୍ବେଳନ ଏଥିରେ ପ୍ରବଳରୁ ପ୍ରବଳତର ହେଉଛି, ସେତେବେଳେ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କ ବଳ ବୋଲି ଆମେ କହିଛୁ, ଆମେ ଲୋକମାନଙ୍କର ସ୍ୱରକୁ ଶାଣିତ ଭାବରେ ଉଠାଇବା ପାଇଁ ଆଗାମୀ 24 ତାରିଖ ମଙ୍ଗଳବାର ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହଡ଼ତାଳ କରିବୁ, ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି, ଏ କଥାର ସମୁଚିତ ନ୍ୟାୟ ପ୍ରଦାନ କଲା ନ ପର୍ଯ୍ୟନ୍ତ ଆପଣମାନେ ଆଗକୁ ଚାଲନ୍ତୁ, ଆମେ ମଧ୍ୟ ଆପଣଙ୍କ ସାଥିରେ ଅଛୁ। ଏଇଟା ଜନସାଧାରଣଙ୍କର ଅହେତୁକ ଦାବିକୁ ବିଜୁ ଜନତା ଦଳ ତାକୁ ତୋଳି ଧରିବାର ପ୍ରୟାସ କରିଛି, ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ ଏ ହଡ଼ତାଳକୁ ଆପଣମାନେ ପୂର୍ଣ୍ଣମାତ୍ରାରେ ସମର୍ଥନ କରନ୍ତୁ ଏବଂ ତୀବ୍ର ପ୍ରତିକ୍ରିୟା କରନ୍ତୁ, ତୀବ୍ର ପ୍ରତିବାଦ ରଖନ୍ତୁ ଯେ ଏ କଥାକୁ ବରଦାସ୍ତ କରାଯିବ ନାହିଁ। ସରକାରଙ୍କର ଯଦି ସାମାନ୍ୟତମ ସହୃଦୟତା ଥିବ ସେମାନେ ତୁରନ୍ତ ବିହିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ପ୍ରମାଣ କରନ୍ତୁ ସେମାନେ ଠିକ୍ ବୋଲି, ନହେଲେ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ କରି ଗଢ଼ି ତୋଳିବେ, ଏ କଥା ଆମେ ଚେତାବନୀ ଦେଉଛୁ। ଧନ୍ୟବାଦ।